ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା କେତୋଟି ରାଶିଫଳ ବିଷୟରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣ ଭାରି ନିସ୍ୱାର୍ଥପର ହୋଇ କାର୍ଯ୍ୟ କରିବେ। ଏହା ମଧ୍ୟ ଆପଣଙ୍କୁ ମାନସିକ ଶାନ୍ତି ଦେବ। ଆପଣଙ୍କର ସନ୍ତୁଷ୍ଟ ଏବଂ ହସଖୁସିର ମନୋଭାବରୁ ଆପଣ ଉପକାର ପାଇପାରନ୍ତି। ପରିବାର ସହିତ ମନ୍ଦିର ଯାଇପାରନ୍ତି। ସନ୍ଧ୍ୟାରେ କୌଣସି ସ୍ଥାନରେ ହଠାତ୍ ନିଜ ଲୋକଙ୍କ ସହ ଦେଖା ହୋଇ ଆନନ୍ଦିତ ହେବେ। ତାପରେ ଆମେ ଜାଣିବା ବୃଷ ରାଶି ବିଷୟରେ। ଯଦି ଆପଣ ଜନସମ୍ପର୍କ ଏବଂ ସର୍ବସାଧାରଣ ବକ୍ତା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆପଣ ଯଦି ଶ୍ରୋତାମାନଙ୍କୁ ଉତ୍ସାହିତ କରିବେ ଏବଂ ଆନନ୍ଦ ଉପଭୋଗ କରିବାକୁ ଦେବେ, ଏପରିକି ବ୍ୟକ୍ତିବିଶେଷଙ୍କ ସହିତ କଥାବାର୍ତ୍ତା ସମୟରେ ମଧ୍ୟ ଆପଣ ଶ୍ରୋତା ଅତ୍ୟନ୍ତ ପ୍ରଭାବିତ ହୋଇ ନୀରବ ହୋଇଯିବେ। ଫଳରେ ଦୀର୍ଘକାଳୀନ ଭାବରେ ଜଣାଶୁଣା ବ୍ୟକ୍ତିଙ୍କ ସହିତ ବିଶେଷ ସମ୍ପର୍କ ରହିବାର ସମ୍ଭାବନା ରହିଛି। ତାପରେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିରେ ବିଶେଷ ଭାବରେ ମହିଳାମାନଙ୍କ ସହିତ କାରବାର କଲାବେଳେ ଆପଣଙ୍କ ଭାବ ପ୍ରବଣତା ଆପଣଙ୍କୁ ଅତ୍ୟଧିକ ଭାବରେ ପ୍ରବାହିତ କରିବାକୁ ଦିଅନ୍ତୁ ନାହିଁ। କାହାରିକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆବଶ୍ୟକ ନଥିଲେ ଗାଡ଼ି ଚଲାନ୍ତୁ ନାହିଁ। ତାପରେ ଆମେ ଜାଣିବା କର୍କଟ ରାଶି ବିଷୟରେ। ଏହି ରାଶି ଆଜି ପାଇଁ ଆପଣଙ୍କ ଦିନ ଆନନ୍ଦ ଏବଂ ଖୁସି ଭରା ରହିବ। ଏକ ନୂଆ ପ୍ରକଳ୍ପର ଶୁଭାରମ୍ଭ, ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ମିଳନ ଆପଣଙ୍କୁ ଅଧିକ ଆନନ୍ଦ ଦେବ। ଆପଣଙ୍କ ପାଖରେ ଯାହା ଅଛି, ତାହା ଆପଣଙ୍କୁ ଭଲ ଭାଗ୍ୟ ଆଡ଼କୁ ଟାଣିନେବ ଏବଂ ଆପଣ ଅଧିକ ଉତ୍ସାହ ଏବଂ ଶକ୍ତିରେ ଫୁଲି ଉଠିବେ। ତାପରେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ମନ ଭାବନାରେ ଭରା ରହିବ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଳାନ୍ତ କରିଦେବ। ଆପଣ ରାଗିଯିବେ। ଯେତେବେଳେ ନିଜକୁ ଶାନ୍ତ କରିଦେବେ, ସେତେବେଳେ ହିଁ ଭଲ ଅନୁଭବ କରିବେ। ଚୋରି ଏବଂ ଅନ୍ୟ ଆଇନ ବିରୋଧ କାମରୁ ଦୂରେଇ ରୁହନ୍ତୁ। ନିରାଶ ମନୋଭାବକୁ ଦୂରେଇ ରଖନ୍ତୁ ଏବଂ ଆପଣଙ୍କ ଭାଷା ଉପରେ ନଜର ରଖନ୍ତୁ। ତାପରେ ଆମେ ଜାଣିବା ମୀନ ରାଶି ବିଷୟରେ। ଆଜି ଲେଖକ, ମଞ୍ଚ କଳାକାର କିମ୍ବା ନୃତ୍ୟଶିଳ୍ପୀଙ୍କ ପାଇଁ ଦିନଟି ଭଲରେ କଟିବ। ଆପଣ ନିଜର ସୃଜନଶୀଳ ପ୍ରତିଭା ଯୋଗୁଁ ପ୍ରିୟଜନଙ୍କର ଶୁଭାଭାଜନ ହୋଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ପାଇବେ। ବନ୍ଧୁଙ୍କ ସହ ଚାପନାର ମଜା ନେଇପାରନ୍ତି। ଚଳଚ୍ଚିତ୍ର ଦେଖି ମଧ୍ୟ ସମୟ କାଟିପାରନ୍ତି କିମ୍ବା କୌଣସି ରାତ୍ରଭୋଜି ସ୍ଥାନରେ ସମୟ ବିତାଇ ପାରନ୍ତି। ତାପରେ ଆମେ ଜାଣିବା ବିଛା ରାଶି ବିଷୟରେ। ଏହି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆପଣ ବନ୍ଧୁମାନଙ୍କ ସହିତ ମିଶିବେ ଏବଂ ତାଙ୍କ ଉପରେ ବହୁତ ଖର୍ଚ୍ଚ କରିବେ। ଅବଶ୍ୟ ବର୍ତ୍ତମାନଠାରୁ ଯେ କୌଣସି ସମୟ ଆପଣଙ୍କ ଦରମା କିମ୍ବା ଆୟରେ ବୃଦ୍ଧି ଆଶା କରିପାରନ୍ତି। ଆଜି ଭଲ ଦିନ ଜଣାପଡ଼ୁଛି। ଆପଣଙ୍କ ବରିଷ୍ଠମାନେ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କ କାର୍ଯ୍ୟରେ ଖୁସି ରହିବେ। ତାପରେ ଆମେ ଜାଣିବା ଧନୁ ରାଶି ବିଷୟରେ। ଆପଣ ଆପଣଙ୍କର ଅର୍ଥ ଭଲ ଭାବରେ ପରିଚାଳନା କରିବେ। ଆପଣଙ୍କ କାର୍ଯ୍ୟ ସଫଳତାର ସହିତ ସମାପ୍ତି କରିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ତାଙ୍କ କାମରେ ସାହାଯ୍ୟ କରିବେ। ଆଜି ଆପଣ ବ୍ୟବସାୟ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟ କାମରେ ଭ୍ରମଣ କରିପାରନ୍ତି। ଆପଣ ବୁଦ୍ଧି ଏବଂ ନିପୁଣତା ଦେଖି ଆପଣଙ୍କ ବରିଷ୍ଠ ଅଧିକାରୀ ପ୍ରଭାବିତ ହେବେ ଏବଂ ପଦୋନ୍ନତିର ସମ୍ଭାବନା ମଧ୍ୟ ରହିଛି। ତାପରେ ଆମେ ଜାଣିବା ମକର ରାଶି ବିଷୟରେ। ଅନ୍ୟ ଦିନ ଭଳି ଏହା ମଧ୍ୟ ଏକ ସାଧାରଣ ଦିନ ରହିବ। ଅବଶ୍ୟ ବୁଦ୍ଧି ଏବଂ କୌଶଳ ଆବଶ୍ୟକ କରୁଥିବା କାର୍ଯ୍ୟ ପାଇଁ ଏହା ଉପଯୁକ୍ତ ସମୟ। ଲିଖନ ଏବଂ ସାହିତ୍ୟରେ ସମ୍ପୃକ୍ତି ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଭଲ ଦିନ। ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିପାରେ। ତାପରେ ଆମେ ଜାଣିବା କନ୍ୟା ଆପଣ ରାଶି ଅନ୍ୟମାନଙ୍କୁ ଅନ୍ୟମାନଙ୍କୁ ନିଜର ନମ୍ର ବ୍ୟବହାର ଏବଂ ମିଠା କଥାରେ ପ୍ରଭାବିତ କରିପାରିବେ। ଏହା ଆପଣଙ୍କୁ ଅନେକ ପ୍ରକାର ସାହାଯ୍ୟ କରିବ। ବୌଦ୍ଧିକ ଦୃଷ୍ଟିକୋଣରୁ ଆପଣଙ୍କ ବିକାଶ ହେବ। ଆପଣଙ୍କ ଦୃଷ୍ଟିକୋଣରେ ମଧ୍ୟ ହଠାତ୍ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଉଭୟ ଶାରୀରିକ ଏବଂ ମାନସିକ ଭଲ ରହିବ। ତାପରେ ଆମେ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ପାଇଁ ଏହା ଭଲ ଦିନ ନୁହେଁ। ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦିଆହେଉଛି। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ସମସ୍ୟାର କାରଣ ହୋଇପାରେ। ଏଡ଼ାନ୍ତୁ ନାହିଁ, ଉପଯୁକ୍ତ ଚିକିତ୍ସା କରନ୍ତୁ। ନିଶ୍ଚୟ କରନ୍ତୁ ଯେ ଭାବିଚିନ୍ତି ନ କହି ଆପଣଙ୍କୁ କାହାକୁ ଅପମାନିତ କରନ୍ତୁ ନାହିଁ। ଆଜିର ଦିନ ସମସ୍ୟା ବହୁଳ ରହିବ, ଯାହାକି ଶୀଘ୍ର ପଦକ୍ଷେପ ଆବଶ୍ୟକ କରିପାରେ। ତାପରେ ଆମେ ଜାଣିବା ସିଂହ ରାଶି ବିଷୟରେ। ସମସ୍ତ ଦୃଷ୍ଟିକୋଣରୁ ଆଜି ଦିନ ଆପଣଙ୍କ ପାଇଁ ଉତ୍ତମ ମଧ୍ୟମ ଧରଣର ରହିବ। ପରିବାର ସହିତ ହସ ଖୁସିରେ କଟିବ, କିନ୍ତୁ ପରିସ୍ଥିତି ସାଧାରଣ ହିଁ ରହିବ। କୌଣସି ସମସ୍ୟା ଦେଖାଗଲେ ପରିବାର ଲୋକେ ସାଥ ଦେବେ। ଅନ୍ତିମରେ ଆପଣଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଶୁଭ ଦିନ ନୁହେଁ। ଆର୍ଥିକ ଲାଭରେ ଅଭାବ ରହିବ। ନୂଆ ସମ୍ପର୍କ ସୃଷ୍ଟି କରି ଆପଣ ଏହି ଅଭାବରୁ ଦୂର କରିବାରେ ସମର୍ଥ ହେବେ। ବାସ୍, ଏହା ଥିଲା ଆଜିର ରାଶିଫଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରି ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ।